যথেষ্ট সতর্ক দৃষ্টিতে
ପଥପ୍ରାନ୍ତ ଅଭ୍ୟର୍ଥନ ପରେ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ପ୍ରସାଦ ବାଣ୍ଟିଦେବେ, ଏଥିରେ ଠାକୁର ଖୁସି ହେବେ। ରାତ୍ରି ଯାପନ ସମୟରେ ଗାଡ଼ିଗୁଡ଼ିକ ନିର୍ଦ୍ଧାରିତ ସ୍ଥାନରେ ନିଶ୍ଚୟ ରଖିବେ। ବିଶେଷ ଆବଶ୍ୟକ ପରେ ଦେଶଭାରତର ଦାୟିତ୍ୱ ଥିବା ସେବକଙ୍କୁ ଜଣାଇବେ। ଯଦି ନିଜ ଗାଡ଼ିରେ ଯାଉଥାନ୍ତି, ଶୋଭାଯାତ୍ରାର ଶୃଙ୍ଖଳା ଅନୁସାରେ ଗାଡ଼ି ଚଳାଇବେ, କ୍ରମିକ ନମ୍ବର ଅନୁସାରେ ଗାଡ଼ି ଚଳାଇବେ। ଆଗକୁ ଯିବା ପାଇଁ ବୃଥା ପ୍ରତିଯୋଗିତା କରିବେ ନାହିଁ। ଆପଣଙ୍କର ଗାଡ଼ି ଚାଳକଙ୍କୁ ଶୋଭାଯାତ୍ରା ସମ୍ପର୍କ ଶୃଙ୍ଖଳା ବିଷୟରେ ଅବଗତ କରାଇବେ। ସର୍ବଦା ଅନ୍ୟ ଭାଇ ଓ ମାମାନଙ୍କର ସୁବିଧା ପ୍ରତି ଧ୍ୟାନ ଦେବେ। ବିଶେଷ ଅସୁବିଧା ନଥିଲେ କେବଳ ରାତ୍ରି ଯାପନ ସ୍ଥାନରେ ଗାଡ଼ିରେ ତେଲ ପକାଇବେ, ଏହା ସମସ୍ତଙ୍କ ସୁବିଧା ହେବ। ଶୋଭାଯାତ୍ରାରେ ଗଲାବେଳେ ପଥଚାରୀଙ୍କ ସୁବିଧା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡିବ, ଯେମିତି ରାସ୍ତାଘାଟ ମଧ୍ୟରେ କେହି ତାଙ୍କର କିଛି ଅସୁବିଧା ନ ହୁଏ। ଆମେ ରୋଡ଼ଟା ବ୍ଲକ୍ କରିଦେଲେ ହବନି, ରାସ୍ତା ଅବରୋଧ କରିବେ ନାହିଁ। ରାସ୍ତାରେ ଗଲାବେଳେ ଟ୍ରାଫିକ ନିୟମ ପ୍ରତି ବିଶେଷ ଧ୍ୟାନ ଦେବେ, ମାନି ଚଳିବେ। ବିଶେଷ ଯଦି କିଛି ଆବଶ୍ୟକ ହୁଏ ତାହେଲେ ଯିଏ ଆମର ସେବାରେ ଅଛନ୍ତି ମନୋରଞ୍ଜନ ଭାଇ ବା ସଂଗ୍ରାମ ମଲ୍ଲିକ ଭାଇ, ତାଙ୍କ ଫୋନକୁ ଯୋଗାଯୋଗ କରିବେ। ଆମର ଦିଲ୍ଲୀ ଆଉ ଜୟପୁର ପରେ ଠାକୁର ମହାରାଜ ଯେଉଁ ଲମ୍ବା ବାଟ ଯାଉଛନ୍ତି, ପ୍ରାୟ ପାଖାପାଖି 600 କିଲୋମିଟର ତିନି ଦିନ ଲାଗୁଛି, ଏବଂ କିଛି ଘାଟ ରୋଡ ବି ଆ ଭିତରେ ଅଛି। ତେଣୁ ସମସ୍ତେ ଏତେ ଗଲାବେଳେ ସତର୍କ ହେଇକି ନିଜ ସାବଧାନ ହେଇ ଠାକୁର ଆଶୀର୍ବାଦ ନେଇକି ଯିବା, କିନ୍ତୁ ଆମର ମଧ୍ୟ ସଂଯୋଗ ଆବଶ୍ୟକ। ଏବଂ ଆମର ପ୍ରତ୍ୟେକ କଥା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କର୍ମ ଯେପରି ଠାକୁରଙ୍କ ମଧ୍ୟରେ ହାନି ନ କରେ। ଆମକୁ କିଏ କ'ଣ କହିଲେ ସହି ହେଇଯିବ, ଗୁରୁଙ୍କୁ କିଛି କହିଲେ କେବେ ସହି ହେବ। ମୋ ବିନୀତ ଅନୁରୋଧ ସବୁ ଭାଇ ମାନଙ୍କୁ ଯେଉଁମାନେ ଗାଡ଼ିରେ ଯାଉଛନ୍ତି ସେମାନେ ଟିକେ ଏଥିପ୍ରତି ଦୃଷ୍ଟି ଦେବେ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମକୁ ଅନୁମତି ମିଳିଛି ଏଇ ଭିଆଇପି ରୋଡ଼ ଦେଇ ଯିବାକୁ, ସୋନାଛିଆ ବରାବର ବର୍ଦ୍ଧନରେ ନ ଦେଇକି ଏପଟେ ଏପଟେ ଯିବେ। ଏ ବର୍ଷ ଯେଉଁ ପାଞ୍ଚଟି ଗାଡ଼ିରେ ଯାଆନ୍ତି ଠାକୁର, ଆଗ ପାଇଲଟ ଭାଇମାନେ ଯିବେ, ତାପରେ ନାମ ଯିବେ, ତାପରେ ଠାକୁରଙ୍କ ଗାଡ଼ି ରହିବ, ଯେମିତି କ୍ରମିକ ଦିଆ ହେଇଛି। ଅନ୍ୟ ଗାଡ଼ିମାନେ ସମସ୍ତେ ଏ ଯେଉଁ ନେତାଜୀ ସୁଭାଷ ଷ୍ଟପେଜ ସେଠିକି ଆଗରୁ ଟିକେ ଚାଲିଯାଇଥିବେ, କାରଣ ଏଇ ଯେ ସମୁଦ୍ର କୂଳ ଆସିଲା ଏତେ ଭିଡ଼ ହେଇଯିବ ଯେ ଏତେ ଗାଡ଼ି ଗଲାବେଳକୁ ଅନ୍ୟମାନଙ୍କ ପାଇଁ ଅସୁବିଧା ହବ। ସେଇଠି ପୁଣି ଠାକୁରଙ୍କ ସାଙ୍ଗରେ ଯିବେ ସେମାନେ, ତାହେଲେ ଟିକେ ସୁବିଧା ହବ ଏବଂ ଶୃଙ୍ଖଳିତ ହବ। ଆଉ ଦ୍ୱିତୀୟ ନିବେଦନ, ବର୍ତ୍ତମାନ ଠାକୁରଙ୍କ ନିମନ୍ତ୍ରଣ କରାହେଇଛି ବାଲ୍ୟ ଭୋଗ ପାଇବା ପାଇଁ, ସବୁ ଭାଇ ମାନେ ବାଲ୍ୟ ପ୍ରସାଦ ପାଇବେ। ମୋର ବଗିଚାରେ ସେଥିପାଇଁ ଆଡ଼ଭମେଣ୍ଟ କରାହେଇଛି, ବାଲ୍ୟ ପ୍ରସାଦ ପାଇ ଠିକ 8:30ରେ ଠାକୁର ଏଠୁ ବାହାରିବେ, ସମସ୍ତେ ଆସି ଯୋଗ ଦେବେ ଏବଂ ଏଇ ଇଏ ପରେ ପ୍ରଣାମ କଲାବେଳେ ଟିକେ ଶୃଙ୍ଖଳା ରକ୍ଷା କରିବେ। ସମସ୍ତେ ଯୋଉଠି ପ୍ରଣାମ କରିବେ ତାଙ୍କ ଘରେ ପହଞ୍ଚିବ, ତେଣୁ ଅଳ୍ପ ସମୟ ଭିତରେ ସବୁ କରିବାକୁ ପଡିବ। ମୋର ବିନୀତ ଅନୁରୋଧ, ଆମର ଯୋଉଟା ନିରାଜ ଶାସନର ଦୃଢ ଭିତ୍ତିଭୂମି ଶୃଙ୍ଖଳା, ସେଥିପ୍ରତି ଦୃଷ୍ଟି ଦେବେ। ଜୟ ଗୁରୁ। ଆମର ଗତକାଲି କୁଠିରରେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିମନ୍ତ୍ରଣ କରାଯାଇଛି ସମ୍ମିଳନୀ 7 ତାରିଖ ଅଧିବାସ ଫେବୃଆରୀ 8-9-10 ଦିନ ଦୁଇ ସମ୍ମିଳନୀ ଅନୁଷ୍ଠିତ ହେବ। ଆଜି ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁର ମହାରାଜ ଭକ୍ତମାନଙ୍କ ଗହଣରେ 8:30ରୁ ଶୁଭାରମ୍ଭ ଆରମ୍ଭ ହେବ। ସେଥିପାଇଁ ସମ୍ମିଳନୀ ନିମନ୍ତେ ଆମର ପରିଚାଳନା ମଣ୍ଡଳୀ ତରଫରୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ତା ଭକ୍ତମାନଙ୍କୁ ସମ୍ମିଳନୀ ପାଇଁ ସାଧାରଣ ମଧ୍ୟ ସମସ୍ତେ ଯୋଗ ଦେଇ
somebody in the sample of the Sangro,
Joda Sakha Sangha, Talcher Town Sangha, Samola Bharat Sakha Sangha, Ranka Singha Sakha Sangha, Kamakya Nagar Sakha Sangha, Ventana Sakha Sangha, FCA Sakha Sangha, NTPC Sakha Sangha, Jasubra Sakha Sangha, Pulwani Sakha Sangha, Kadwapura Mahila Sangha, Kumar Upai, Kaimani. Not a three That was the third party, the Sigram and some of the people to the water job of Chip or Keta. The Sigram Sigram, some Sari Kiri, and I got a Kujas on tour. So Boga Kati, I would all your summer sticker. Boga Kaila upon Kurde, whatever I'm of several Puja Mukhazago. All not put my man of him and his program for the Puja Sangay. Berma Kurivini. Tapore, I'm also was for Choco Kareem. The city, Swapati Potter, Saras of the Sangha, Mahaman, the Taprem Sitas to Pariki, so Gariuri, Haitakovich, some of the Gariuri Kagur Poribe, some of the Puri Vedalochi, Novos of the Kasakurochi, Tuna Gariuri Kago, Prasad Paiki, some state, City Subas was a Topoko Polikil, and Kin number on Serakiri, Seriati. Subas was a Topoko Palapa, Joe Serial on Sergari with Kajibo, Joe number on Sergive, Kaka Patikram Nakarika. But this is a very good thing. So, Borpada Sakasango, Borula Sakasango, Palijori Sango, Baipoda Sakasango, Parampur Sakasango, Omarpada Sakasango, Sota Sakasango, Poroma Sakasango, Atabur Sakasango, Kunpuni Sakasango, Tangi Sakasango, Otri Sakasango, Tuavari Sakasango, Nauga Sakasango, Paradip Sakasango, Holidipan Sakasango, Panki Sakasango, Rama Sakasango, Gopalpur Sakasango, Narsingpur Sakasanga Mahabhaimane, Sri Prabhasthandra Swami Parivar Bhargo, Sangram Kesaritas, Sasmita Ranindas, Karnataka Sarasvat Sangha, Badanga Sakasanga, तापरे मारुति पाठ पुल वर्कन पाखरे सभापति केंद्रापडा जिल्हा संघ तापरे चंदनपुर छक तुलसी चौरा पाखरे चंदनपुर भीतर बाईपास म जायकी चंदनपुर भीतर को रास्ता जिवे तुलसीपुर तुलसी चौरा छक पाखरे सभापति भद्रक जिल्हा संघ एवं भद्रक संघ मार भाई माने तापरे चंदनपुर बाजार भीतर जायकी सीधा जायकी सेटा हमरो रामेश्वर पुट जो जगन्नाथ सड़क नवा जगन्नाथ सड़क रास्ता रे चंदनपुर परे परे बुली जीवे बाम पटु को एनएस तले अंडरग्राउंड क्रॉस करके सीधे जगन्नाथ आड़ धरि के जीवे सिटी गला परे सिटी निमापड़ा से मुंबई सका संगो नाइजीरिया पट्टा चक्र निमापड़ा सका संगो कलरदा सका संगो बनमणिपुर सका संगो नेहरी सका संगो एवं दीप्ति सामलमा अलख बेहरा भाई कृष्ण सामल भाई अवंती सामलमा परिवार वर्ग तापरे सेतु सीधा रामेश्वर छक पटे एनएस रे पहुंचे मिसिबे ସେଠି ସଭାପତି ଖୋର୍ଦ୍ଧା ଶାଖା ସଂଘ ସାନପଦର ଶାଖା ସଂଘ ନୟାଗଡ଼ ଶାଖା ସଂଘ ମା ଭାଇମାନେ ତାପରେ ଚାନ୍ଦପୁର ଟାଙ୍ଗି ବାଇପାସ ନୟାଗାଁ ଗାଁ ଛକ ପାଖରେ ଅମରବର ଜେନା ଭାଇ ପରିବାର ବର୍ଗ କେତେକ ପାଖରେ ଆମର ତା ବରକ୍ଷେତା ଆଶ୍ରମ ମନ୍ଦିର କଲିପୁର ଲଙ୍ଗଳେଶ୍ୱର ପାଖରେ ବୁଲିବେ ଲଙ୍ଗଳେଶ୍ୱର ଯେଉଁ ଜାଗା ପଡ଼ିବ ଏନ୍ଏଚ୍ରେ ବେଜିପୁର ଲଙ୍ଗଳେଶ୍ୱର ସେଠୁ ଆମର ପାଇଲଟ ପାଇଲଟ ମାନେ ଆଗରେ ଯାଇଥିବେ ଯାଇକି ବରକ୍ଷେତା ଶାଖା ସଂଘ ଆସନ ମନ୍ଦିରରେ ସଭାପତି ବରକ୍ଷେତା ଶାଖା ସଂଘର ମା ଭାଇମାନେ ସେଠି ବରକ୍ଷେତା ଆସନ ମନ୍ଦିର ଦ୍ୱାର ଦର୍ଶରେ ଅଭ୍ୟର୍ଥନା ଗ୍ରହଣ କରି ଆସନ ମନ୍ଦିରରେ ପୂଜାର୍ଚ୍ଚନା ଗ୍ରହଣ କରି ମଧ୍ୟାହ୍ନ ଭୋଗ ଗ୍ରହଣ କରି ଠାକୁର ସେଠି ମଧ୍ୟାହ୍ନ ବିଶ୍ରାମ ଗ୍ରହଣ କରିବେ ତାପରେ ଅପରାହ୍ନ କୃତ୍ୟ ପରେ ଆମର ଶ୍ରୀମତୀ ବିଜୟା ପାତ୍ର ମା ବରହମପୁର ତାଙ୍କ ଗ୍ରହ ଅଭିମୁଖେ ଶୋଭାଯାତ୍ରା ଆରମ୍ଭ ହେବ ଚାରିଟା ବେଳକୁ ଏଠି ବାଟରେ ଗୋପାଳପୁର ଆରମ୍ଭ ଛକ ପାଖରେ ବାସୁଦେବ ନଗର ନିକଟରେ ଅକ୍ଷୟନାଥ ସାବତ ଭାଇ ପରିବାର ବର୍ଗ ନୀଳାଚ ନଗରରେ ଆମର ଲତିକା ପାତ୍ର ମା ନିରଞ୍ଜନ ଦାସ ଭାଇ ପରିବାର ବର୍ଗ ତାପରେ ବିଜୟ ପାତ୍ର ମାଙ୍କ ଗୃହାସନରେ ଶୁଭ ପଦାର୍ପଣ କରି ଅପରାହ୍ନ ଭୋଗ ଗ୍ରହଣ କରିବେ ଆରତୀ ସ୍ତୋତ୍ର ବନ୍ଦନା ପରେ ନିମନ୍ତ୍ରଣ ତ୍ରୁଟି ଭକ୍ତମାନେ
भोग ग्रहण करके आमे ठाकुर बाहर ब्रह्मपुर साकाश आश्रम मंदिर अभिमुखे हिलपाटना लेन छक निकट प्रज्ञानदीप्ता माँ श्रीमती मणिनी प्रभा पट्टनायक श्री मृत्युंजय स्वयं भाई नयनीकांत महापात्र भाई जगदीश पंडा भाई परिवार वर्ग सिद्धि विनायक मंदिर पार्श्व सभापति ब्रह्मपुर सेवक संघ भाई और माँ मैंने ब्रह्मपुर साकाश आश्रम मंदिर पहुंचिक रात्र संध्या आरती स्तोत्र निमंत्रण ठाकुर रात्र भोग ग्रहण पाई आज विश्राम करिए आज कार्यसूची राम राज्य बड़केता संघ भाई अच्छा किए आमंत्रण ठाकुर मध्यान भोग पहुंच सभापति रामन जोड़ी शाखा संघ पहुंचती बड़दार आसंता का कार्यसूची ठाकुर जगह परम्परा यथाशीघ्र समस्ते प्रसाद पाई सेपटे व्यवस्था नुआ जगह प्रसाद पाई आसिक साढ़े आठटे शुभत्रा ठीक समय आरम्भ कर সারিবে ভাই যদি অনুরোধ করলে সমস্ত একাঠি ভাবে নিমন্ত্রণ হবো মা বাবা নিমন্ত্রণ পরে সেগুলো ধরে নকলে আমি আগুন কাটি গেলে ভাল ঠাকুর মহারাজ দামনজোড়ি শাখা সাঙ্গ অভিমুখে যে শোভাগমন করে ভক্ত ভাই মানে বড়কেতা শাখা সঙ্গে মধ্যাহ্ন সেবা আছে ঠাকুর মহারাজ এবং ভক্ত ভাই মানুষ ঠাকুর ভাই মানে আসি আমার সেবা গ্রহণ করে আমি সেবা করিবার সুযোগ প্রদান করি পাইলট গাড়ি বসছি আগে রাস্তাতে ঠিক হবে